ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଏ ଦୁନିଆରେ ଯେଉଁ ସବୁ ଘଟଣା ଦେଖେ ବା ଯେଉଁ ସବୁ ଘଟଣା ବିଷୟରେ ଶୁଣେ, ଆମକୁ ଲାଗେ ସବୁ ସତ। ସେ ବ୍ୟକ୍ତି ବିଶେଷ ହଉ କିମ୍ବା କୌଣସି ଘଟଣାକୁ ନେଇକି ହଉ, କିନ୍ତୁ ସେ ଘଟଣା ପଛରେ କିମ୍ବା ବ୍ୟକ୍ତି ବିଶେଷଙ୍କ ପଛରେ ଅନେକ କଳା କାହାଣୀ ଲୁଚିକି ରହିଥାଏ। ସେ ବିଷୟରେ ଆମେମାନେ କେହି ଜାଣିନଥାଏ। କିନ୍ତୁ ଯେତେବେଳେ ସେ ଘଟଣା ସାମ୍ନାକୁ ଆସେ, ଆମେମାନେ ମନକୁ ମନ ପଚାରେ, ମନକୁ ମନ ଚିନ୍ତା କରେ, ଆମେ ଯାହାକୁ ଏତେ ଭଲ ବୋଲି ଭାବୁଥିଲେ, ଯୋଉ ଘଟଣାକୁ ସତ୍ୟ ବୋଲି ମନେ କରୁଥିଲେ, ତା ଭିତରେ ବି ଏମିତି ସବୁ ହୁଏ। ତ ସେଇଭଳି ଏକ ରୋମାଞ୍ଚକର କଥା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓରେ ଉପସ୍ଥାପନା କରିବି। ତେବେ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଆଜ୍ଞା, ଆଜି ଯୋଉ ବାବଦରେ ଆମେ କଥା ହେବା, ସେ ବାବଦରେ ମୁଁ କିଛି ଜାଣିନାହିଁ। ବିଭିନ୍ନ ଗଣମାଧ୍ୟମରୁ ଯାହା ଦେଖିଲି, ସେଇ ସବୁକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଘଟଣା ହେଉଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଯାତ୍ରା ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ଗୌର ଦାସ। ତାଙ୍କର ଅଭିନୟକୁ ଯାତ୍ରାର ଦର୍ଶକମାନେ ବେଶ ପ୍ରଶଂସା କରନ୍ତି। ଅନେକ ସଫଳ ନାଟକ ସେ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେବେ ସେ ଯୋଉ ପାରିଶ୍ରମିକ ନିଅନ୍ତି, କେତେ ନିଅନ୍ତି, କଣ କରନ୍ତି, ସେ ବିଷୟରେ ଆମେମାନେ କିଛି ଜାଣିଛେ କି? ତାପରେ ଆହୁରି ଗୋଟେ ବଡ କଥା ହଉଛି, ଯୋଉ ପ୍ରତିବର୍ଷ ପାର୍ଟି ଚେଞ୍ଜ କରୁଛନ୍ତି କଳାକାର ମାନେ, ସେ ବାବଦରେ ଆମେ କିଛି ଜାଣିଛେ କି? ପାର୍ଟି ପରିବର୍ତ୍ତନ କରିବାର ପଛରେ ମୋଟା ଅଙ୍କର ଦରମା ହିଁ ମୁଖ୍ୟ କାରଣ। ନମିତାଙ୍କର କହିବାର କଥା, ଗୌର ଦାସ ଥିଲେ ଧଉଳି ଗଣନାଟ୍ୟରେ। ଯାତ୍ରା ସ୍ୱପ୍ନ ମହଲ ମାଲିକ ଏବଂ ଧଉଳି ଗଣନାଟ୍ୟର ମାଲିକଙ୍କ ଭିତରେ ବହୁତ ସୁସମ୍ପର୍କ, ଯୋଉଥିପାଇଁ ସ୍ୱପ୍ନ ମହଲର ମାଲିକ ଗୌର ଦାସଙ୍କୁ ଧଉଳି ଗଣନାଟ୍ୟରୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ମୁନା ଏବଂ ନମିତା ଗୌର ଦାସଙ୍କ ସହିତ କଣ୍ଟାକ୍ଟ କରି, ଯାତ୍ରା ସ୍ୱପ୍ନ ମହଲର ମାଲିକଙ୍କୁ କଥାବାର୍ତ୍ତା କରି ଗୌର ଦାସଙ୍କୁ ଯାତ୍ରା ସ୍ୱପ୍ନ ମହଲକୁ ଆଣିଥିଲେ। ଗୌର ଦାସ ଆସିଥିଲେ 3 ବର୍ଷ ପାଇଁ ଏଗ୍ରିମେଣ୍ଟରେ, ତିନୋଟି ଦରମାରେ। ପ୍ରଥମ ବର୍ଷ 27 ଲକ୍ଷ, ଦ୍ୱିତୀୟ ବର୍ଷ 28 ଲକ୍ଷ, ତୃତୀୟ ବର୍ଷ 29 ଲକ୍ଷ। ତେବେ ଗୋଟିଏ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ କାମ କରିବା ପରେ ଯାତ୍ରା ସ୍ୱପ୍ନ ମହଲକୁ ଛାଡି ଚାଲିଗଲେ ଗୌର ଦାସ। ଖଣ୍ଡଗିରି କୁମ୍ଭମେଳାରେ ଯେତେବେଳେ ନମିତାଙ୍କର ସାକ୍ଷାତକାର ନେଲେ ବିଭିନ୍ନ ଗଣମାଧ୍ୟମ, ତ ସେ ସାକ୍ଷାତକାର ସମୟରେ ଗୌର ଦାସଙ୍କ ବିଷୟରେ ଯେତେବେଳେ ନମିତାକୁ ଏଇ କଥା ପଚାରିଲେ, ନମିତା ଗଣମାଧ୍ୟମ ସାମ୍ନାରେ ଏଇ କଥା ହିଁ ପ୍ରକାଶ କରିଛନ୍ତି। ମୁଁ ଜାଣିନାହିଁ କିଛି ଆଜ୍ଞା, ମୁଁ ଜଣେ ସାଧାରଣ ଦର୍ଶକ ବା ସାଧାରଣ ମଣିଷ। ନମିତା ଆହୁରି ମଧ୍ୟ କହିଛନ୍ତି, ହାତୀର ଖାଇବା ଦାନ୍ତ ଏବଂ ଦେଖିବା ଦାନ୍ତ ଭିତରେ ଯେମିତି ଫରକ, ଗୌର ଦାସଙ୍କର କହିବା ଏବଂ କରିବା ଭିତରେ ଅନେକ ଫରକ। ନମିତାଙ୍କର କହିବାର କଥା, ଗୌର ଦାସ ପରିବେଶ ପଛରେ ଦୌଡ଼ିବା କଳାକାର ନୁହନ୍ତି, ସେ ପଇସା ପଛରେ ଦୌଡୁଥିବା ଜଣେ କଳାକାର। ତେବେ ଏ କଥା ଭିତରେ କେତେ ସତ ରହିଛି, କେତେ ମିଛ ରହିଛି, ସେ କଥା ତ ମୁଁ କହିପାରିବିନି କି ଆପଣମାନେ କହିପାରିବେନି। ଯଦି ଗୌର ଦାସ ମିଡିଆ ସାମ୍ନାକୁ ଆସିକି ଏ ବାବଦରେ ଟିପ୍ପଣୀ ରଖନ୍ତେ, ତାହେଲେ ନମିତାଙ୍କର କଥା କେତେ ଠିକ, କେତେ ଭୁଲ, ସବୁ କିଛି ସାମ୍ନାକୁ ଆସିପାରନ୍ତା। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।